ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁତ ପ୍ରଶ୍ନ ଆସିଥିଲା ଲୋକମାନଙ୍କର ସୁଭଦ୍ରା ଯୋଜନାକୁ ନେଇ, ଯେଉଁଥିରେ ବଡ଼ ପ୍ରଶ୍ନ ଥିଲା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ହେଇଛି ନା ନାହିଁ ଆମେ କେମିତି ଜାଣିପାରିବୁ? କାରଣ ଯଦି ବ୍ୟାଙ୍କ ଖାତା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇନାହିଁ, ତାହେଲେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିବ ନାହିଁ। ତେଣୁକରି ମୁଁ ଆଜି ଆପଣଙ୍କୁ ବହୁତ ସହଜ ବାଟରେ ବତେଇ ଦେଇପାରିବି କି ଆପଣ କେମିତି ଜାଣିବେ କି ଆପଣଙ୍କ ବ୍ୟାଙ୍କ ଖାତା ଆଧାର କାର୍ଡ଼ରେ ଲିଙ୍କ ହେଇଛି ନା ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ସର୍ବପ୍ରଥମେ ଆପଣ ଏଇଟା ଜାଣିବା ପାଇଁ ହେଲେ ଲ୍ୟାପଟପ୍ କିମ୍ବା ମୋବାଇଲ ଫୋନ୍ ଯେକୌଣସି ଗୋଟିଏ ଜାଗାରେ ଆପଣଙ୍କୁ ବ୍ରାଉଜର ଖୋଲିବାକୁ ପଡ଼ିବ। ଯେମିତିକି ମୁଁ ଏଇଠି କ୍ରୋମ୍, ଗୁଗଲ କ୍ରୋମ୍ ବ୍ରାଉଜର ଖୋଲିଛି, ତ ଆପଣ ଲ୍ୟାପଟପ୍ରେ ବି ଖୋଲିପାରିବେ ଓ ମୋବାଇଲରେ ବି ଖୋଲିପାରିବେ। ଠିକ୍ ଅଛି। ତାପରେ ଗୁଗଲ ସର୍ଚ୍ଚରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମାଇ ଆଧାର ଲଗ୍ଇନ୍। ଯେମିତି ଦେଖନ୍ତୁ ଏଇଟା ଆପଣ ସର୍ଚ୍ଚ କରିବେ, ପ୍ରଥମ ଅପସନ୍ ଯେଉଁଟା ଆସୁଛି ମାଇ ଆଧାର ଲଗ୍ଇନ୍, ଦେଖନ୍ତୁ my Aadhaar dot U I D A I dot G O V dot in, ଏଇ ଯେଉଁ ଲିଙ୍କଟା ଆସୁଛି ଏଇଟାକୁ ଓପେନ୍ କରିବେ। ଠିକ୍ ଅଛି। ଓପେନ୍ କଲା ପରେ ଏଇ ପେଜ୍ଟି ଆପଣ ଦେଖିବାକୁ ପାଇବେ। ଏଇ ପେଜ୍ଟି ଯେତେବେଳେ ଦେଖିବାକୁ ପାଇବେ, ଏଇଠି ଦେଖନ୍ତୁ ଏଇ ସାଇଡ଼୍ରେ ଏଇଠି ଲଗ୍ଇନ୍ ବୋଲି ଲେଖା ହେଇଛି, ଦେଖିପାରୁଛନ୍ତି? ତ ଏଇଠି ଏବେ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କେମିତି କରିବେ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଲଗ୍ଇନ୍ରେ କ୍ଲିକ୍ କଲା ପରେ ସେ ପଚାରୁଛି ନିଜର ଆଧାର ନମ୍ବରଟି ଦିଅନ୍ତୁ। ତ ଏଇଠି ମୁଁ ଗୋଟେ ଆଧାର ନମ୍ବରଟେ ଭରୁଛି ଆପଣଙ୍କୁ ଦେଖାଇବା ପାଇଁ କି କେମିତି ଆପଣଙ୍କୁ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଆଧାର ନମ୍ବର ଭରିଲେ ତା ତଳେ କ୍ୟାପଚା, କ୍ୟାପଚା ମାନେ ଏଇ ଯେଉଁ ଛୋଟିଆ ବକ୍ସ ଭିତରେ ଯାହା ଲେଖା ହେଇଛି ତାକୁ ଆମକୁ ଏଇଠି ଲେଖିବାକୁ ପଡ଼ିବ। ଠିକ୍ ଅଛି। କ୍ୟାପଚା ଭରିଲା ପରେ ଇଏ ଆପଣଙ୍କୁ କହୁଛି କି ଲଗ୍ଇନ୍ ୱିଥ୍ ଓ ଟି ପି, ୟା ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ଦେଖନ୍ତୁ ଏଇଠି ତଳେ ସେ ପଚାରୁଛି ଏଣ୍ଟର ଓ ଟି ପି। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ ନମ୍ବରଟି ଆପଣ ଲିଙ୍କ କରିକି ରଖିଛନ୍ତି ସେଥିରେ ଆପଣଙ୍କୁ ଗୋଟେ ଓ ଟି ପିଟେ ଆସିବ, ଆଉ ସେଇ ନମ୍ବରଟି ବା ସେଇ ଓ ଟି ପିଟିକୁ ଆପଣଙ୍କୁ ଏଇଠି ଭରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଭରି ଦେଇଛି, ତାପରେ ମୁଁ ଲଗ୍ଇନ୍ କରିବି। ହେଇଗଲା ଲଗ୍ଇନ୍। ଠିକ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ ମୁଁ ଲଗ୍ଇନ୍ କରିସାରିଛି। ଲଗ୍ଇନ୍ କଲା ପରେ ଏଇଠି ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଆପଣଙ୍କୁ ଚେକ୍ କରିବାର ଅଛି କି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି ନା ନାହିଁ। ତ ସେଇଟା ଜାଣିବା ପାଇଁ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଆଉ ଏଇଠି ଯେଉଁ ଅପସନ୍ ଦେଖିପାରୁଛନ୍ତି ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍, ଦେଖନ୍ତୁ ଭଲରେ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍, ଏଇ ଅପସନ୍ଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି କ୍ଲିକ୍ କରିବେ ଆପଣଙ୍କୁ ଏ ପ୍ରକାର ଗୋଟେ ମେସେଜଟେ ଦିଶିବ, ଆଉ ଏଇଟା ସେତେବେଳେ ହିଁ ଦିଶିବ ଯେତେବେଳେ ଆପଣଙ୍କ ବ୍ୟାଙ୍କ ଖାତା ଆଧାର କାର୍ଡ଼ରେ ଲିଙ୍କ ହେଇଯାଇଛି। ଯଦି ଲିଙ୍କ ହେଇନଥିବ ତାହେଲେ ଏଇ ମେସେଜ ଦିଶିବନି। ଯେମିତିକି ଏଇଠି ଲେଖା ହେଇଛି congratulations your Aadhaar bank mapping has been done, ଆଉ ଗୋଟେ ଟିକ୍ ଚିହ୍ନଟେ ଅଛି। ଆଉ ଦେଖନ୍ତୁ ତଳେ ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ରେ ଆକ୍ଟିଭ ବୋଲି ଲେଖା ହେଇଛି। ବୁଝିପାରିଲେ? ବହୁତ ସହଜରେ ଆପଣ ଚେକ୍ କରିପାରିବେ, କାହାକୁ ପଚାରିବାକୁ ଦରକାର ନାହିଁ। ନିଜେ ନିଜେ ଦେଖୁଛନ୍ତି ଆପଣ ପାଖାପାଖି 2 ମିନିଟ୍ ଭିତରେ ମୁଁ ଲଗ୍ଇନ୍ କରିଦେଲି ଆଉ ଚେକ୍ ବି କରିଦେଲି। ତ ଆପଣ ବି ନିଜେ ଏଇଟାକୁ ଚେକ୍ କରନ୍ତୁ, କାରଣ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ହୋଇଥିବା ଦରକାର। ତ ଯଦି ହେଇନି ତାହେଲେ ଜଲ୍ଦି କରାନ୍ତୁ, ଆଉ ହେଇଛି ନା ନାହିଁ ଜାଣିବା ପାଇଁ ଏଇ ଭିଡ଼ିଓ ଅନୁସାରେ ଚେକ୍ କରନ୍ତୁ। ବାକି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।